ସମଗ୍ର ପୃଥିବୀରେ ଯେଉଁ କିଛି ରୋଗ ଭୟଭୀତ ଓ ଆତଙ୍କିତ କରି ରଖିଛି ତା ମଧ୍ୟରୁ କ୍ୟାନ୍ସର ଅନ୍ୟତମ। ଏହି ରୋଗରେ ଆକ୍ରାନ୍ତ ହେଲେ ମୃତ୍ୟୁ ତ ସୁନିଶ୍ଚିତ। ପ୍ରାଥମିକ ଅବସ୍ଥାରେ ଯଦି ରୋଗ ଚିହ୍ନଟ କରାଯାଇ ଉପଯୁକ୍ତ ଚିକିତ୍ସା ବ୍ୟବସ୍ଥା ଗ୍ରହଣ କରାଯାଏ ତେବେ ରୋଗୀ ଆସନ୍ନ ମୃତ୍ୟୁ ମୁଖରୁ ରକ୍ଷା ପାଇପାରେ। ବର୍ତ୍ତମାନ ଆମେ ଜାଣିବା ଏହି କର୍କଟ ରୋଗର ଲକ୍ଷଣ ବା କାରଣ ପ୍ରଥମେ କ'ଣ ରହିଛି। କାରଣ ମନ ହେଲା ଅତ୍ୟଧିକ ମାତ୍ରାରେ ମଦ୍ୟପାନ କରିବା, ଧୂମପାନ, ତମାଖୁ ବ୍ୟବହାର, କଢ଼ାପାନ ଜର୍ଦ୍ଦା, ଆମର ଗୁଣ୍ଡି, ଗୁଡ଼ାଖୁ, ବିଡ଼ି, ସିଗାରେଟ୍ ଓ ଗୁଟ୍କା ଆଦିର ବ୍ୟବହାର ଦ୍ୱାରା କ୍ୟାନ୍ସରକୁ ଆହ୍ୱାନ କରି ଆଣିଥାଏ। ଏସବୁର ବ୍ୟବହାର ଦ୍ୱାରା ପାକସ୍ଥଳୀ, ଜରାୟୁ, ମୁଖଗହ୍ୱର ଓ ସ୍ତନ କର୍କଟ ସୃଷ୍ଟି ହେବାର ଆଶଙ୍କା ରହିଥାଏ। କର୍କଟ ରୋଗ ବା କ୍ୟାନ୍ସରର ଲକ୍ଷଣ କ'ଣ ରହିଛି? ଫାଷ୍ଟ କଥା ହେଲା ଦୀର୍ଘଦିନ ଧରି ଶୁଖିଲା କାଶ ଲାଗି ରହିବା, ଘାରୁ ରକ୍ତ କିମ୍ବା ପୂଜ ପଡ଼ିବା, ଦେହର କଳାଜାଇ ବୃଦ୍ଧି ପାଇଥାଏ, ଦୀର୍ଘଦିନ ଧରି କ୍ଷତ ନ ଶୁଖିବା, ଅନିୟମିତ ଝାଡ଼ା ହେବା ଇତ୍ୟାଦି କର୍କଟ ରୋଗର ଲକ୍ଷଣ। ବର୍ତ୍ତମାନ ପ୍ରତ୍ୟେକ ନିଶାଦ୍ରବ୍ୟ ଖୋଳ ଉପରେ କ୍ୟାନ୍ସର ଭୟଙ୍କର ଛବି ସହିତ ଧୂମପାନ ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ ଲେଖାଯାଇ ବିକ୍ରି କରାଯାଉଛି। ବ୍ୟକ୍ତିବିଶେଷଙ୍କ ଉପରେ ଏହାର ପ୍ରଭାବ ନିଶ୍ଚୟ ପଡ଼ିବ ବୋଲି ସରକାର ଆଶା ପ୍ରକଟ କରିଛନ୍ତି। ଜନସଚେତନା ଜାଗ୍ରତ ପାଇଁ ମଧ୍ୟ ସରକାର ଟିଭି, ରେଡ଼ିଓ, ଖବରକାଗଜମାନଙ୍କରେ ଏହାର କୁଫଳ ବିଷୟରେ ବିଜ୍ଞାପନ ଦ୍ୱାରା ପ୍ରଚାର କରୁଛନ୍ତି। ଏପରି ଏକ ରିପୋର୍ଟ ଅନୁସାରେ ଆମ ଦେଶରେ ପ୍ରତିବର୍ଷ 670 ଲକ୍ଷ ଲୋକ ଏହି ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସାଳୟମାନଙ୍କୁ ଆସୁଛନ୍ତି। କିନ୍ତୁ ଆଜି ଆମେ ଏହି ଦିବସରେ ଶପଥ ନେବା ଯେ ଆମେ ମାଦକଦ୍ରବ୍ୟ ସେବନ କରିବା ନାହିଁ। ଏହାର କୁଫଳତା ବିଷୟରେ ଗାଁ ଗଣ୍ଡାରେ ବୁଲି ନିରକ୍ଷର ଲୋକଙ୍କୁ ବୁଝାଇ ସୁଝାଇ ସତର୍କ କରାଇବା। କଥାରେ ଅଛି ସ୍ୱାସ୍ଥ୍ୟ ହିଁ ସମ୍ପଦ। ଜଣେ କୋଟିପତି ପାଖରେ କୋଟି କୋଟି ଟଙ୍କା ଥିଲେ ମଧ୍ୟ ତା ସ୍ୱାସ୍ଥ୍ୟ ଯଦି ଭଲ ନ ରହେ ତେବେ ସେ ଶାନ୍ତିରେ ଶୋଇପାରେ ନାହିଁ। ଲୋକେ କ୍ୟାନ୍ସରରେ ଆକ୍ରାନ୍ତ ହେଲେ ଯାଇ ତାଙ୍କର ଚେତା ପଶେ। ମାଦକଦ୍ରବ୍ୟ ସେବନ କରିବା ଅର୍ଥ ମୃତ୍ୟୁକୁ ଆହ୍ୱାନ କରିବା। ଆମେ ଆଜି ସଂକଳ୍ପ କରିବା ଯେ ଆମ ଦେଶକୁ ଆମେ କ୍ୟାନ୍ସରରୁ ମୁକ୍ତ କରିବା। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ କେହି ଯେପରି ଏହି ମାରାତ୍ମକ ବ୍ୟାଧିର ଶିକାର ନ ହୁଅନ୍ତୁ, ଭଗବାନ ତାଙ୍କୁ ସହାୟ ହୁଅନ୍ତୁ। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଛି। ଜୟ ଜଗନ୍ନାଥ।